କଟକ ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି ନରସିଂହପୁର ଗଡ଼ଜାତର ବାଲିଝାରୀର ଜଣେ ଝିଅ। ତେବେ ବାଲିଝାରୀ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟରୁ ଉଚ୍ଚଶିକ୍ଷା ପ୍ରାପ୍ତ କରିସାରିବା ପରେ ମାଟ୍ରିକ ପରୀକ୍ଷାରେ ଏବେ ଜିଲ୍ଲାରେ ଟପର ରହିଛନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଆଜି ଆମେ ବାଲିଝାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଛୁ ଏବଂ ମୋ ସହିତ ମଧ୍ୟ ଲିପ୍ସା ସ୍ୱାଇଁ ଅଛନ୍ତି। ପ୍ରଥମତଃ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ କଂଗ୍ରାଚୁଲେସନ୍ ଅର୍ଗସ ନ୍ୟୁଜ୍ ତରଫରୁ। ଧନ୍ୟବାଦ। ପ୍ରଥମେ ଆଲୋଚନା କରିବା, ଯେତେବେଳେ ଆପଣ ମାଟ୍ରିକ କ୍ୟାରିୟରକୁ ଗଲେ କେତେ ପରିଶ୍ରମ କରୁଥିଲେ ଜୀବନରେ? ନିହାତି ଭାବେ ପରିଶ୍ରମ ତ କରିବାକୁ ପଡ଼ିବ, ଯେହେତୁ ଟେନ୍ଥ ମାଟ୍ରିକ ପରୀକ୍ଷା ବୋର୍ଡ଼ ଅଛି, ତେଣୁ ମୁଁ ଦୈନିକ 8-10 ଘଣ୍ଟା ପରିଶ୍ରମ କରୁଥିଲି। ପରିଶ୍ରମ କରିବା ସମୟରେ ଯେମିତି ପିଲାମାନଙ୍କୁ କି ଜଗାଜଗି କରନ୍ତି, ଆପଣ କିଏ ଜଗନ୍ତି ନା ନାହିଁ ସେଲ୍ଫ ଷ୍ଟଡି? ନାଇଁ, ସେଲ୍ଫ ଷ୍ଟଡି କରିଛି, କାହିଁକି ନା ବାବା ମାମା ସେତେ ପ୍ରେସର ଦିଅନ୍ତିନି, ଆଉ ସେ କହନ୍ତି ପରିଶ୍ରମ କରିଛ ଭଗବାନ ତା'ର ରେଜଲ୍ଟ ନିହାତି ଦେବେ। ଯେତେବେଳେ ପୁରା କଟକ ଜିଲ୍ଲାରେ ଏବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଉ ଟପର ବି ହେଇଛନ୍ତି, ଗୋଟେ କେମିତି ଅନୁଭବ ହେଉଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ କେବଳ ମୋ ପରିଶ୍ରମ କରିଥିଲି ଆଉ ଭାବୁଛି ତା'ର ରେଜଲ୍ଟ ଆଜି ଭଲ ମିଳିଛି। ସମୁଦାୟ ଆମ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କଟକ ଜିଲ୍ଲାରେ ଲିପ୍ସା ସ୍ୱାଇଁ କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟେଜ୍ ରଖିଛନ୍ତି? ମୁଁ 600-583 ମାର୍କ ରଖିଛି, ଆଉ ସେଇଟାକି 97.16% ଆସୁଛି। ଯେତେବେଳେ କହିବା ଜଣେ ଉଚ୍ଚଶିକ୍ଷା ପ୍ରାପ୍ତ ମାଟ୍ରିକ ପରୀକ୍ଷା ପରେ ପରେ ହିଁ ରେଜଲ୍ଟରୁ ସମସ୍ତେ ଭାବି ନିଅନ୍ତି କି ଜୀବନରେ ସେମାନେ କ'ଣ ରଖିବେ, ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ? ନିହାତି ଭାବେ ରଖିଛି, କାହିଁକି ନା ମୁଁ ଯେହେତୁ ଆଗ ପ୍ରଥମେ ଲୋକମାନଙ୍କୁ ସେବା କରିବାକୁ ଚାହୁଁଛି, ତେଣୁ ଭାବିଛି ଡକ୍ଟର ହେବା ପାଇଁ, କାହିଁକିନା ତା'ଠୁ ନୋବେଲ ପ୍ରଫେସନ୍ ଆଉ ମୁଁ ଭାବୁଛି ନଥାଇପାରେ, କାହିଁକିନା ଯେହେତୁ ଲୋକମାନଙ୍କ ସେବା ଆଉ ତାଙ୍କର ରୋଗରେ ସମସ୍ତେ ସାହାଯ୍ୟ କରିବା, ତ ସେଇଥିପାଇଁ ମୁଁ ଏଇଟା ସ୍ଥିର କରିଛି। ଯେତେବେଳେ ବିଦ୍ୟାଳୟ ହେଉ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟର ଯେଭଳି ପ୍ରଧାନ ଶିକ୍ଷକ ମଧ୍ୟ କହୁଥିଲେ, ଯେତେବେଳେ ପ୍ରତ୍ୟେକ ସମୟରେ ମଧ୍ୟ ଶିକ୍ଷାରେ ଆପଣ ସବୁବେଳେ ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି, ସ୍କୁଲରେ ହେଉ କିମ୍ବା ଅଲଗା ଲେବୁଲରେ ହେଉ, ଏ ଯେଉଁ ପରିଶ୍ରମର ଶ୍ରେୟ ଆପଣ ପରିବାରରେ କାହାକୁ ଦେବେ? ନିହାତି ଭାବେ ମୋ ପ୍ୟାରେଣ୍ଟସ୍କୁ ଯିବ ଆଉ ମୋ ସ୍କୁଲ ଟିଚର୍ସମାନଙ୍କୁ ଯିବ, ବଟ୍ ସତ କହିବାକୁ କହିଗଲେ ପ୍ରଥମେ ତ ଅଜା ଆଈ ଆଉ ମାମାଇଙ୍କୁ ଯିବ, କାହିଁକିନା ସେମାନେ ଛୋଟବେଳୁ ହିଁ ମୋତେ ବହୁତ ମୋଟିଭେଟ୍ କରିଛନ୍ତି, ଆଉ ଏମିତିକି ଏକ୍ଜାମ୍ ଟାଇମ୍ରେ ବି ସେମାନେ ମୋତେ ବହୁତ ସାରା ଟିପ୍ସ ଦେଇଛନ୍ତି ଯେଉଁଟାକୁ ମୁଁ ଫଲୋ କରିଛି। ତା ଛଡ଼ା ବାବା ବି ମୋ ଜଣେ ଟିଚର୍ ଅଛନ୍ତି, ଆଉ ଯାହା ବି ଡାଉଟ୍ ହୁଏ ସବୁ ତାଙ୍କଠୁ ହିଁ ପଚାରିକି କ୍ଲାରିଫାଏ କରିଦିଏ। ସ୍କୁଲରେ ଯାହା ବି ସବୁ ଟାସ୍କ ଦେଇଥାନ୍ତି ତାକୁ ମୁଁ ଘରେ ଆସିକି ନିହାତି କରେ, ଯଦି ବି କମ୍ପ୍ଲିଟ୍ ହୋଇପାରେନି ତାହେଲେ ମୁଁ ସାର୍ମାନଙ୍କୁ ଯାଇକି ପଚାରେ, ଆଉ ସେମାନେ ଜମା ବି ମନା କରନ୍ତିନି କି ବୁଝେଇବାକୁ ହେଜିଟେଟ୍ କରନ୍ତିନି। ଯେହେତୁ ଜଣେ ସରକାରୀ ସ୍କୁଲର ଛାତ୍ରୀ, ବିଷୟ ତ ସବୁ ହିଁ ଅଲଗା ପିଲାମାନଙ୍କୁ କଷ୍ଟ ଲାଗେ, ଆପଣ ଯେହେତୁ ଟପର ହୋଇଛନ୍ତି, କେଉଁ ବିଷୟ ସବୁଠୁ କଷ୍ଟଦାୟକ ଥିଲା? ମୋତେ ଫାର୍ଷ୍ଟ ତ SSC ଯେଉଁଟା ସୋସିଆଲ ସାଇନ୍ସ, ସେଇଟାକୁ ମୁଁ ବାରମ୍ବାର ରିଭାଇଜ୍ କରିଥିଲି, ନହେଲେ ଆଶା କିଛି ଏତେ ବି କଷ୍ଟ ଲାଗିନଥିଲା, ଯେହେତୁ ରିଭିଜନ୍ ନିହାତି ଦରକାର, ଆଉ ଯାହା ବି ଡାଉଟ୍ ରହିଛି ତାକୁ କ୍ଲିଅର୍ କଲେ ସବୁ କ୍ରାକ୍ କରିପାରିବେ। ଯେତେବେଳେ ଅନେକାଂଶ ପିଲା ଅଛନ୍ତି ଇଂଲିଶ ଆଉ ମ୍ୟାଥ୍ରେ ଦୁର୍ବଳତା ଅନୁଭବ କରୁଛନ୍ତି, ଆପଣ ମଧ୍ୟ ସେଥିରେ ପୁରା 95% ମାର୍କ ରଖିଛନ୍ତି ଉଭୟ ସବଜେକ୍ଟରେ, ଅଲଗା ପିଲାମାନଙ୍କୁ ଆପଣ କ'ଣ ଦେବେ, ଆପଣଙ୍କର କ'ଣ କହିବେ ଅଲଗା ପିଲାମାନଙ୍କୁ? ନିହାତି ଭାବେ କିଛି ନା କିଛି ସବଜେକ୍ଟ ସମସ୍ତଙ୍କୁ ଟଫ୍ ଲାଗେ, ତ ସେଠାରେ ଏତେ ଡରି ନଯାଇ ତାକୁ ବାରମ୍ବାର ରିଭାଇଜ୍ କରି ତା ଯାହା ବି ଡାଉଟ୍ ହେଉଛି ସବୁ ଟିଚର୍ସ ହେଉ କି ନିଜ ପିତାମାତାଙ୍କୁ ଯାହା ବି ପଚାରିପାରିବେ, ଆଉ ତାକୁ ଏବେ ବର୍ତ୍ତମାନ ଅନଲାଇନ୍ରେ ବି ବ୍ୟବସ୍ଥା ହେଇଯାଇଛି, ତ ସେଇଠୁ ହିଁ କ୍ଲାରିଫାଏ କରିପାରିବେ, ଆଇ ଥିଙ୍କ ସେମିତି କିଛି ନାହିଁ କି ହେଇପାରିବନି, ସୋ ଚେଷ୍ଟା କଲେ। ବାପା ଜଣେ ଟିଚର୍ ଅଛନ୍ତି, ଦିନକୁ ବାପାଙ୍କ ସାଙ୍ଗେ କେତେ ସମୟ ସ୍ପେଣ୍ଡ କରନ୍ତି ପାଠ ବାବଦରେ? ନିହାତି ଭାବେ ସେ ମୋତେ ଫାର୍ଷ୍ଟ ତ ପଢ଼ାନ୍ତି, ଦେନ୍ ଯାହା ବି ମୋର ଡାଉଟ୍ ହୁଏ ତ ସେ ମୋତେ ପଚାରିଲେ ସବୁ କ୍ଲାରିଫାଏ କରିଦିଅନ୍ତି। ସେ ଯେତେବେଳେ ବି ତାଙ୍କ କୋଚିଂରେ ମୁଁ ପଢ଼େ ତ ସେ ସବୁ ପିଲାଙ୍କୁ ସମାନ ଦେଖନ୍ତି, ତ ଡାଉଟ୍ ହେଲେ ମୁଁ ତାଙ୍କୁ ପଚାରେ। ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଇଥିଲେ ଲିପ୍ସା ସ୍ୱାଇଁ ଏବଂ ତାଙ୍କ ପରିବାରର ଯିଏ ରହିଛନ୍ତି, ତାଙ୍କ ମା ରହିଛନ୍ତି, ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି ଆପଣଙ୍କୁ। ଧନ୍ୟବାଦ। ଝିଅ ଏବେ କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଟପର ହୋଇଛି ଏବଂ ନରସିଂହପୁର ବ୍ଲକରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି, ଶୁଭେଚ୍ଛା ତ ଢେର ସାରା ସୁଅ ଛୁଟିବ, କିନ୍ତୁ ଜଣେ ମା ହିସାବରେ ଆଗକୁ ଝିଅର ଯେତିକି ଆପଣମାନେ କେୟାର ନେଉଥିଲେ, ଆଗକୁ କ'ଣ ଚାହିଁବେ କ'ଣ କରିବା ପାଇଁ? ସେ ତ ଭଲ ପିଲାବେଳୁ ମେଧାବୀ ଛାତ୍ରୀ, ତା'ର ସେ ବହୁତ ହାର୍ଡ଼ୱାର୍କିଂ, ସେ 8-10 ଘଣ୍ଟା ଟାଇମ୍ ଦିଏ ପଢ଼ା ପ୍ରତି, ପଢ଼ା ବ୍ୟତୀତ ତା'ର ଡିବେଟ୍, ଜିକେ, କୁଇଜ୍ ଏସବୁରେ ତା'ର ବି ଅଗାଧ ଜ୍ଞାନ ଅଛି, ତା ବ୍ୟତୀତ ସେ ଡ୍ରଇଂ ମଧ୍ୟ ଭଲ କରେ, ଆଉ ସେ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହିଁଛି, ସେଥିପ୍ରତି ମୁଁ ତାକୁ ପ୍ରୋତ୍ସାହିତ କରିବି ଆଉ।
କେମିତି ପାଠରେ ଯେତେବେଳେ ସେ ପାଠ ପଢ଼େ ଆପଣମାନେ କେମିତି ତାକୁ କେୟାର ନିଅନ୍ତି ପାଠ? ହଁ, ସେ ମନକୁ ମନ ସବୁବେଳେ ପଢ଼ିବା ପାଇଁ ଚେଷ୍ଟା କରେ ତାକୁ। ପିଲାବେଳୁ ପିଲାମାନଙ୍କୁ ଘରେ ମାନେ କୁହନ୍ତି ଯେ ପଢ଼ିବା ପାଇଁ, ଆମେ ଛୋଟବେଳୁ ତାକୁ କେବେ ବି କହିନୁ ଯେ ଆଜି ତୁ ପଢ଼ କି କାହିଁକି ବୁଲୁଛୁ କି କ'ଣ। ସେ ପିଲାବେଳୁ ତାର ପାଠ ପ୍ରତି ବହୁତ କନସିୟସ, ସେ ତାର ନିଜ ହାର୍ଡ଼ୱାର୍କିଂ ଯୋଗୁଁ ତା ପରିଶ୍ରମର ଫଳ ସେ ପାଇଛି। ଆପଣମାନେ ଶୁଣିଥିଲେ ଯେଉଁଭଳି ଭାବରେ ତାଙ୍କ ମାଆ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ, ଏବଂ ତାଙ୍କର ବାପା ଜଣେ ଟିଚର ଅଛନ୍ତି, ତାଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା। ସାର୍, ଯେତେବେଳେ ଆପଣଙ୍କ ପାଖରେ ଅନେକ ସାରା ପିଲା ପାଠ ପଢ଼ନ୍ତି ଆଉ ତାଙ୍କ ଭିତରେ ଆପଣ ଝିଅକୁ ବି ପାଠ ପଢ଼ାନ୍ତି, କେମିତି ଦେଖନ୍ତି ତାଙ୍କୁ? ଏକ୍ସଟ୍ରା କ୍ଲାସେସ୍ କିଛି କରନ୍ତି ନା ସେହି ଭିତରେ ସେ ହିଁ ପାଠ ଧରିଦିଏ? ନାଇଁ, ମୁଁ ବସନ୍ତ କୁମାର ସ୍ୱାଇଁ, ଇଏ ହୃଷିକେଶ ହାଇସ୍କୁଲ ବଡ଼ ଭୂଇଁର ବିଜ୍ଞାନ ଶିକ୍ଷକ। ମୁଁ ସ୍କୁଲରେ କୋଚିଂ କରୁଥିଲି ଏବଂ ମୋ ଘରେ କରୋନା ପରେ ମୁଁ ପିଲାଙ୍କୁ ସେଠି କୋଚିଂ ଦେଉଛି। ସବୁ ପିଲାଙ୍କୁ ଯେଉଁ ସମାନ ଦୃଷ୍ଟିରେ ମୁଁ କୋଚିଂ ଦିଏ, ମୋ ପିଲାଙ୍କୁ ମଧ୍ୟ ସେଇ ସମାନ ଦୃଷ୍ଟିରେ ତାକୁ ଯାହାର ଅଫସୋସ୍ ଯାହା ମୁଁ ତାକୁ ବୁଝାଇ ଦିଏ। ଏବଂ ମୋର ସାଥୀ ସୁରେଶ ମହାଳିକ ଏବଂ ମୋର ସାଥୀ ସାଂସ୍କ୍ରିଟ ସାର, ସେ ବହୁତ ମାନେ କୋଚିଂରେ ପିଲାମାନଙ୍କୁ ବହୁତ ସମୟ ଦେଇ ମୋ କୋଚିଂର ସଫଳତା ମଧ୍ୟ ଦେଇଛନ୍ତି, ଏବଂ ଛଅ ସାତ ଜଣ ମଧ୍ୟ A1 ମଧ୍ୟ ପାଇଛନ୍ତି। ଆଉ ମୁଁ ମୋ ଝିଅ ବହୁତ ହାର୍ଡ଼ ଲେବର କରେ, ମୁଁ ବି ବହୁତ ତା ସହିତ ରାତି ଅନିଦ୍ରା ହୁଏ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ହୃଦୟ ତାର ମାନେ ସହିତ ମୁଁ ନତମସ୍ତକ ହେଉଛି। ପ୍ରଭୁ କେନ୍ ମୋ ଝିଅର ଉନ୍ନତିରୁ ଉନ୍ନତର ଘଟୁ ଏବଂ ସେ ତା ଜୀବନର ସାର୍ଥକତା ଘଟୁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବାପାଙ୍କର ଯେଉଁଭଳି କୋହ ରହିଛି, ଏ ଗୋଟେ ଆନନ୍ଦମୟ କୋହ, କାହିଁକିନା କହିପାରିବା କିଛି ଲୋକ ଖୁସି ଏବଂ ଦୁଃଖରେ କୋହ କରନ୍ତି, କିନ୍ତୁ ଆଜି ତାଙ୍କ ଝିଅ ଟପର ହୋଇଛି, କଟକ ଜିଲ୍ଲାରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ତେବେ ଏହି ପରିପ୍ରେକ୍ଷୀରେ ନରସିଂହପୁର ବ୍ଲକର ବାଲିଝରି ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସରପଞ୍ଚ ରହିଛନ୍ତି ସ୍ୱାଗତିକା ରାଉ ରହିଛନ୍ତି, ସେ ମଧ୍ୟ ଆଜି ଟପରଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇକି ମଧ୍ୟ ସମ୍ବର୍ଦ୍ଧନା କରିଛନ୍ତି, ଏବଂ ଆଜି ଗୋଟେ ଖୁସିର ମାହୋଲ ଖେଳି ଯାଇଛି। ତାଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ପଞ୍ଚାୟତରେ ଜଣେ ଝିଅ ଲିପ୍ସା ସ୍ୱାଇଁ ଆଜି କଟକ ଜିଲ୍ଲାରେ ଟପର ହୋଇଛନ୍ତି, ନରସିଂହପୁର ବ୍ଲକ ଟପର ହୋଇଛନ୍ତି, ଆପଣଙ୍କ ଗାଁର ଗୋଟେ ଗର୍ବ ଏବଂ ଗୌରବ। ଆଗକୁ ପଞ୍ଚାୟତ ତରଫରୁ ଯଦି ତାର କିଛି ପାଠ୍ୟକ୍ରମରେ କିଛି ଅସୁବିଧା ହୁଏ, ଆପଣ କ'ଣ ସାହାଯ୍ୟ କରିବେ? ମୁଁ ନିଶ୍ଚିନ୍ତ ତାକୁ ସାହାଯ୍ୟ କରିବି, ମୋର ଯେତିକି ସମ୍ବଳ ତାକୁ ମୋ ପିରିୟଡ଼ ଭିତରେ ତାର ଯାହା ଅସୁବିଧା ରହିବ ମୁଁ ତାକୁ ସାହାଯ୍ୟ କରିବି, ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। କେମିତି ଲାଗୁଛି ଆପଣଙ୍କ ପଞ୍ଚାୟତର ଜଣେ ଝିଅ ଆଜି ପୁରା କଟକ ଜିଲ୍ଲାରେ ଟପର ହୋଇଛନ୍ତି? ମୁଁ ବହୁତ ଗର୍ବିତ ଗର୍ବ ଅନୁଭବ କରୁଛି। ମୁଁ ବି ମଦନ ଗୋପାଳ ହାଇସ୍କୁଲର ଛାତ୍ରୀ ଥିଲି, ତେଣୁ ପଞ୍ଚାୟତ ସରପଞ୍ଚ ହିସାବରେ ଯାହା ତ ମୁଁ ଗର୍ବିତ, କିନ୍ତୁ ଏ ସ୍କୁଲର ଛାତ୍ରୀ ହିସାବରେ ମୁଁ ଆହୁରି ଗର୍ବିତ ଗର୍ବ ଅନୁଭବ କରୁଛି, ଏବଂ ଜଗନ୍ନାଥଙ୍କ ପାଖରେ ତାର ଉନ୍ନତି ତାର କାମନା କରୁଛି, ସେ ତାର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚୁ ଜଗନ୍ନାଥଙ୍କ ପାଖରେ ମୁଁ ଏହା ପ୍ରାର୍ଥନା କରୁଛି। ଆପଣ ଶୁଣିଥିଲେ ମଧ୍ୟ ସରପଞ୍ଚଙ୍କର ପ୍ରତିଜ୍ଞା ନେଉଥିଲୁ, ଯେଭଳି ଭାବରେ ଲିପ୍ସା ସ୍ୱାଇଁ ଆଗକୁ ମଧ୍ୟ ଆହୁରି ଉତ୍ତରତର ଉନ୍ନତି କରନ୍ତୁ, ଏହା ହିଁ ଅର୍ଗସ୍ ଟିଭି ମାଧ୍ୟମରେ ମଧ୍ୟ ଆମେ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ। ଏବଂ ସମ୍ପୂର୍ଣ୍ଣ ନରସିଂହପୁର ବ୍ଲକରେ ମଧ୍ୟ ସେ ଟପର ହୋଇଛନ୍ତି, ଏବଂ କଟକ ଜିଲ୍ଲାରେ ମଧ୍ୟ ଟପର ହୋଇଛନ୍ତି, ଏବଂ ସରପଞ୍ଚ ସହିତ ଯିଏ ରହିଛନ୍ତି ସ୍ଥାନୀୟ ସମିତି ସଭ୍ୟ ଏବଂ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରିକି ନରସିଂହପୁର ଓଷ୍ଟା ତରଫରୁ ମଧ୍ୟ ଲିପ୍ସା ସ୍ୱାଇଁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲିଝରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।